जी समस्त निजर सतान बोली मान नौले समस्त निजर गोटे प्रेरणा मानते निजे निजर कि भूमि निजक निजे लोकायत कर अन्न मान देखुले अन्न मान मोर सतान ଜଣେ ଶିକ୍ଷକ ଯାହା ବି କୁହନ୍ତି କି ଗୋଟେ ପିଲାର ମଙ୍ଗଳ ପାଇଁ ହିଁ ଷ୍ଟୋରି ସବୁ କହୁଛନ୍ତି ଆଉ ପିଲା ତାର ବୁଝିଯିବା ଦରକାର କି ଜଣେ ଶିକ୍ଷକ ଯାହା ବି କୁହନ୍ତି କି ଗୋଟେ ପିଲାର ମଙ୍ଗଳ ପାଇଁ ହିଁ କୁହନ୍ତି ସେହିପରି ସାର୍ ମଧ୍ୟ ଆମର ମଙ୍ଗଳ ପାଇଁ ପ୍ରେରଣା ସ୍ୱରୂପ ବହୁତ କିଛି କଥା କୁହନ୍ତି ଯାହାକି ଗୋଟେ ପିଲାର ଭବିଷ୍ୟତକୁ ଆଗେଇ ନେବ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସାର୍ଙ୍କର ଚଳପଥ ସେ ବହୁତ ସୁଦୃଢ଼ କରନ୍ତୁ ତାଙ୍କ ଚଳପଥକୁ ବହୁତ ଖୁସିରେ ରଖନ୍ତୁ ଏତିକି ମୋର ବକ୍ତବ୍ୟ ଶେଷ ହେଉଛି। ଯିଏକି ସମସ୍ତଙ୍କୁ ନିଜର ସନ୍ତାନ ବୋଲି ମାନି ନେଉଥିଲେ
समस्त को निजर गोटे प्रेरणा मानते निजे निजर कितने निजक निजे लोकायत कर देखुले जे अने मोर सतान ଗୋଟେ ପିଲାର ମଙ୍ଗଳ ପାଇଁ ହିଁ କୁହନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏହି ସଭାରେ ଅତିଥିମାନେ ଆସିଛନ୍ତି। ମୁଁ ସାର୍ଙ୍କ ବିଷୟରେ କେବଳ ଏତିକି କହିବି ଯେ ସାର୍ ଯେତେବେଳେ ଏଠି ପ୍ରଥମେ ଆସିଥିଲି, ସାର୍ ମୋତେ କହିଥିଲେ ଯେ ସାର୍ ମୋତେ କହୁଥିଲେ ଯେ ପରିବେଶ ଉପରେ କିଛି କହୁଥିଲେ, ଯାହାକି ଗଛମାନଙ୍କରେ ପାଣି ଦେବା ସବୁ। ଆଉ ଏବେ କିଛି 2-4 ଦିନ ତଳେ ମୁଁ ଆସିଥିଲି, ଏଠି ସାର୍ ଆସିଥିଲେ, କେବଳ ଅଫିସ୍ କାମ କରୁଥିଲେ ଯିଏକି ସମସ୍ତଙ୍କୁ ନିଜର ସନ୍ତାନ ବୋଲି ମାନି ନେଉଥିଲେ, ସମସ୍ତଙ୍କୁ ନିଜର ଗୋଟେ ପ୍ରେରଣା ମାନେ ନିଜେ ନିଜର କିପରି ତାଙ୍କ ଭିତରେ ନିଜକୁ ନିଜେ ଲୋକାୟତ କରିକି ଅନ୍ୟମାନଙ୍କୁ ଦେଖୁଥିଲେ ଯେ ଅନ୍ୟମାନେ ହେଉଛନ୍ତି ମୋର ସନ୍ତାନ। ମୁଁ ଜାଣିନି ସାର୍ ମୋତେ କେତେ ଭଲ ପାଆନ୍ତି କି କ'ଣ, କିନ୍ତୁ ମୁଁ ସାର୍ଙ୍କୁ ବହୁତ ମୋ ଜୀବନଠୁ ବି ଅଧିକ ସାର୍ଙ୍କୁ ଭଲ ପାଏ, କାରଣ ସାର୍ଙ୍କର ଛୋଟ ଛୋଟ ଉପଦେଶ ଗୋଟେ ପିଲାର ପରିଚୟ ପ୍ରଦାନରେ ଅଧିକ ଭୂମିକା ଦିଏ। ଯାହାକି ଗୋଟେ ପିଲାର ଭବିଷ୍ୟତକୁ ଆଗେଇ ନେବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସାର୍ଙ୍କର ଚଳପଥ ସେଭଳି ସୁଦୃଢ଼ କରନ୍ତୁ, ତାଙ୍କ ଚଳପଥକୁ ବହୁତ ଖୁସି ରଖନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ ହେଉଛି। ସମ୍ପୂର୍ଣ୍ଣରେ ଆଉ କିଛି କହିପାରିବିନି।